ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ଟିକି ଟିକି କବିତା ପଢ଼ିବା। ଏହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଛୋଟ ଛୋଟ ଜିନିଷକୁ ନେଇ ଏକାଠି କରି କିଭଳି ସୁନ୍ଦର ଏବଂ ବିରାଟ ବିରାଟ ଜିନିଷର ସୃଷ୍ଟି କବି ଏଠାରେ କହିଛନ୍ତି। ତେବେ ଆସ ପିଲେ, ଆମେ କବିତାଟାକୁ ଆବୃତ୍ତି କରିବା ଏବଂ ତା'ର ଭାବାର୍ଥ ଜାଣିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। କିରେ ପିଲେ, ଏଇ ଛୋଟ ଛୋଟ ଜଳକଣିକା ଆମ ଆଖିକୁ ଦେଖାଯାଏ ନାହିଁ ସତ, ଏଥିରେ ବିରାଟ ସମୁଦ୍ରର ସୃଷ୍ଟି। ସିନ୍ଧୁ କହିଲେ ସମୁଦ୍ର, ଅସଂଖ୍ୟ କହିଲେ ଯାହାକୁ ଆମେ ଗଣିପାରିବା ନାହିଁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଧରା କହିଲେ ପିଲେ ପୃଥିବୀ। ଆମେ ଦେଖୁଥିବା ଏଇ ପୃଥିବୀ ଧୂଳିକଣାରେ ସୃଷ୍ଟି। ପାହାଡ଼, ପଡ଼ିଆ, ସହର ସବୁକିଛି ଛୋଟ ଛୋଟ ଧୂଳିକଣାରୁ ତିଆରି ହେଇଛି। ଏଇ ଦେଖ, ଏତେ ବଡ଼ ବଡ଼ ସହର ମଧ୍ୟ ଛୋଟ ଛୋଟ ଇଟା ଖଣ୍ଡକୁ ନେଇ କୋଠା ସବୁ ତିଆରି ହେଇଛି, ଆଉ ସୁନ୍ଦର ଭାବରେ ଏତେ ସୁନ୍ଦର ଦେଖାଯାଉଛି। ପାହାଡ଼, ପଡ଼ିଆ, ସହର ସବୁକିଛି ଛୋଟରୁ ତିଆରି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲେ, ଗୋଟି ଗୋଟି କରି ଗଛ ନେଇ ଏ ବିରାଟ ଜଙ୍ଗଲର ସୃଷ୍ଟି। ଜଙ୍ଗଲରୁ ଆମେ କାଠ, ଔଷଧ ପାଉଛୁ, ଯେଉଁଟାକି ଆମ ସବୁଦିନେ କାମରେ ଆସୁଛି। ଫୁଲ ଆଉ ଫଳ ସବୁ ଜଙ୍ଗଲରୁ ପାଉଛେ, ଆମର ସବୁଦିନ କାର୍ଯ୍ୟରେ ଲାଗୁଛି। ଜଙ୍ଗଲ ଆମର ବନ୍ଧୁ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାରକା କହିଲେ ପିଲେ ତାରାମାନେ, ଗଗନେ କହିଲେ ଆକାଶରେ। ପ୍ରତିଦିନ ରାତିରେ କୋଟି କୋଟି ତାରକା ଆକାଶରେ ଫୁଟି ପୃଥିବୀର ଅନ୍ଧାରକୁ ଦୂର କରି ଆଲୋକିତ କରନ୍ତି, ବୁଝିଲ? କ୍ଷିତି କହିଲେ ପୃଥିବୀ, ତୋଫା କହିଲେ ସଫା ବା ଆଲୋକିତ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପିଲେ, ଦୟାମୟ କହିଲେ ଭଗବାନ, ଚର କହିଲେ ଦୂତ। ଆମେ ଅନ୍ୟମାନଙ୍କୁ ଆଦର କରିବା, ହୃଦୟର ସହିତ ଭଲ ପାଇବା, ତେବେ ଯାଇ ଆମେ ଭଗବାନଙ୍କର ପ୍ରିୟ ବା ଦୂତ ହେଇପାରିବା। ସଂସାରରେ ବା ସୃଷ୍ଟିରେ ଆମେ ଅନ୍ୟମାନଙ୍କୁ ଦୟା ଦେଖାଇବା, ଭଲ ପାଇବା। କବିତାରେ କବି ଆଉ କ'ଣ କ'ଣ କହିଛନ୍ତି, ଆସରେ ପିଲେ ପଢ଼ିବା ଆଉ ଶିଖିବା। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ। ମଧୁର କହିଲେ ପିଲେ ମିଠା, ମୁଖେ କହିଲେ ମୁହଁରେ। ଆମେ ସବୁବେଳେ ମୁହଁରେ ଭଲ କଥା କହିବା। ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପର ନିଜର ଭେଦଭାବ ନ ରଖି ଆମେ ଭଲ କଥା କହି ନିଜର କରିବା, ସମସ୍ତଙ୍କୁ ଭଲ ପାଇବା। ଆପଣା କହିଲେ ନିଜ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ପିଲେ, ଆମେ ମଣିଷ ଜନ୍ମ ପାଇଛନ୍ତି, ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ତେଣୁ ଆମେ ଛୋଟ ହଉ ପଛେ ଭଲ କାମ କରିବା, ସଫଳତା ହାସଲ କରିବା, ଭଲ ମଣିଷ ହେଇପାରିବା। ତେବେ ସିନା ପିଲେ ଆମେ ମଣିଷ ଜନ୍ମ ହେବାର ସାର୍ଥକତା ହେଲା ବୋଲି ଜାଣିବା। କବି ଏ କବିତାରେ ଏଇ କଥା କହିଛନ୍ତି। ପିଲେ, ଆମେ ଏହି କବିତାରେ ବହୁତ କଥା ଶିଖିଲେ। କ'ଣ ସବୁ ଶିଖିଲେ କହିଲ ପିଲେ? କୌଣସି ଜିନିଷ ଯେତେ ଛୋଟ ହେଲେ ମଧ୍ୟ ତାହା ଅଲୋଡ଼ା ନୁହେଁ। ଖଣ୍ଡ ଖଣ୍ଡ ଇଟାକୁ ନେଇ ଆମେ କୋଠା ତିଆରି କରିପାରୁଛେ, ସରୁ ସରୁ ସୂତାକୁ ନେଇ ସୁନ୍ଦର ଲୁଗା ତିଆରି କରିପାରୁଛେ, ଛୋଟ ଛୋଟ ମାଳିକୁ ନେଇ ଗୁନ୍ଥି ତାକୁ ମାଳେ ମାଳ ତିଆରି କରିପାରୁଛେ। ଆଉ ଏମିତି ଅନେକ ଜିନିଷ ପିଲେ ଏ ଦୁନିଆରେ ଅଛି, ଯାହାକି ଛୋଟ ଛୋଟ ଜିନିଷରୁ ହିଁ ତିଆରି ହେଇଥାଏ। ଆସ ଆମେ ଜାଣିବା ଏଇ କବିତାର କିଛି ଶବ୍ଦର ଅର୍ଥ। ଧରା କହିଲେ ପୃଥିବୀ, ତାରକା କହିଲେ ତାରାମାନେ, ବିନାଶୀ କହିଲେ ଦୂର କରିବା, ତୋଫା କହିଲେ ସଫା ବା ଆଲୋକିତ କରିବା, ଦୟାମୟ କହିଲେ ଈଶ୍ୱର, ସୁଗତି କହିଲେ ଭଲ ଗତି ବା ଭଲ କାମ, କ୍ଷିତି କହିଲେ ପୃଥିବୀ, ଚର କହିଲେ ଦୂତ। ଆସ ପିଲେ ଆମେ କିଛି ଅଭ୍ୟାସ ପ୍ରଶ୍ନର ଉତ୍ତର କରିବା। 1 ନମ୍ବର ପ୍ରଶ୍ନ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଉତ୍ତର ହେଲା ଟୋପା ଟୋପା ବା ଛୋଟ ଛୋଟ ଜଳବିନ୍ଦୁ ମିଶି ସମୁଦ୍ରର ସୃଷ୍ଟି ବୋଲି କବି କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପିଲେ, ଆମେ ଜାଣିଛେ ସବୁକିଛି ଛୋଟରୁ ସୃଷ୍ଟି। ତେଣୁ କବି କ'ଣ କହିଛନ୍ତି? ପ୍ରତ୍ୟେକ ଜିନିଷର ସୃଷ୍ଟି ଛୋଟ ଛୋଟ ଜିନିଷରୁ ହୋଇଥାଏ। ତେଣୁ ପାହାଡ଼, ପଡ଼ିଆ, ନଗର ମଧ୍ୟ ଛୋଟ ଛୋଟ ଧୂଳିକଣାରୁ ହିଁ ସୃଷ୍ଟି ବୋଲି କବି କହିଛନ୍ତି। ଜଙ୍ଗଲ କିପରି ଲୋକମାନଙ୍କ ଉପକାର କରୁଛି? ଉତ୍ତର ହେଲା, ଘର ତିଆରି କରିବାରେ ଆମେ କାଠ ଆଣୁଛେ, ଔଷଧ ପାଉଛେ, ଫୁଲ ଫଳ ପାଉଛେ। ତେଣୁ ଜଙ୍ଗଲ ଆମର ସବୁକିଛି ସାହାଯ୍ୟ କରୁଛି। ଏହିପରି ଭାବରେ ଜଙ୍ଗଲ ଉପକାର କରୁଛି। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଏହାର ଅର୍ଥ ପୃଥିବୀକୁ ରାତିରେ ଆଲୋକିତ କରନ୍ତି। ପିଲେ, ଏଇଭଳି ଉତ୍ତର କିଛି ତୁମମାନଙ୍କୁ ମୁଁ କହିଦେଇଛି। ତ ଅଭ୍ୟାସ ପ୍ରଶ୍ନରେ ଅନେକ ପ୍ରଶ୍ନର ଉତ୍ତର ରହିଛି, ଯେମିତିକି ତୁମେ ଘରେ ଅଭ୍ୟାସ କରିବ ଏବଂ ବଳକା ପ୍ରଶ୍ନର ଉତ୍ତର ନିଜେ କରି ଆଣି ଦେଖାଇବ। ପିଲେ, ଆଜି ପାଇଁ ଏତିକି। ଘରେ ରହିବା, ସୁସ୍ଥ ରହିବା। ଧନ୍ୟବାଦ।